ନରସିଂହପୁର ତହସିଲରେ ଲାଞ୍ଚ ନେଇ ଅନୁସୂଚିତ ଜାତିର ଜମିଗୁଡ଼ିକୁ ମନ ଇଚ୍ଛା ସବର୍ଣ୍ଣଙ୍କ ନାମରେ ପଟ୍ଟା କରାଇ ଦେଉଥିବା ଅଭିଯୋଗ କରି ଧାରଣା। ଏପରି ଏକ ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ନରସିଂହପୁର ତହସିଲଦାରଙ୍କ କାର୍ଯ୍ୟାଳୟ ସମ୍ମୁଖରେ। ଭୀମ ଆର୍ମିର ଓଡ଼ିଶା ମହିଳା ମୋର୍ଚ୍ଚା ଚନ୍ଦ୍ରକାନ୍ତି ବୌଦ୍ଧଙ୍କ ନେତୃତ୍ୱରେ ଆରମ୍ଭ ହୋଇଯାଇଛି ଏହି ଧାରଣା। କରୋନାର ଭୟାବହତାକୁ ଦୃଷ୍ଟିରେ ରଖି ସାମାଜିକ ଦୂରତା ଓ ମାସ୍କ ପରିଧାନ କରି ଧାରଣା ଦିଆଯାଇଛି। ସୂଚନା ଅନୁଯାୟୀ ପୂର୍ବରୁ ଚନ୍ଦ୍ରକାନ୍ତି ବୌଦ୍ଧଙ୍କ ତରଫରୁ ଏ ବାବଦରେ ଅନେକ ଥର ନରସିଂହପୁର ତହସିଲଦାରଙ୍କୁ ଜଣାଇ ଦିଆଯାଇଥିଲେ ହେଁ କୌଣସି କାର୍ଯ୍ୟାନୁଷ୍ଠାନ ନହେବାରୁ ଏହି ଧାରଣା ଆରମ୍ଭ କରାଯାଇଛି। ତହସିଲଦାରଙ୍କ ଅନୁପସ୍ଥିତିରେ ମୁଖ୍ୟ ଲିପିକ ଓ ସୁପରଭାଇଜର ଧାରଣାସ୍ଥଳରେ ପହଞ୍ଚି ଆଲୋଚନା କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିଲା। ଦାବି ପୂରଣ ନ ହେବା ଯାଏଁ ଏହି ଧାରଣା ଜାରି ରହିବ ବୋଲି କହିଛନ୍ତି ଭୀମ ଆର୍ମିର ଓଡ଼ିଶା ମହିଳା ମୋର୍ଚ୍ଚା ଅଧ୍ୟକ୍ଷା ଚନ୍ଦ୍ରକାନ୍ତି ବୌଦ୍ଧ। ଏହି ଧାରଣାକୁ ବଡ଼ମ୍ବା, ନରସିଂହପୁର, କିନ୍ନର ମହାସଂଘ ଓ ନରସିଂହପୁର ଯୁବ ପରିଷଦ ସମର୍ଥନ ଜଣାଇ ଧାରଣାସ୍ଥଳରେ ପହଞ୍ଚିଛନ୍ତି। ଏ ସମ୍ପର୍କରେ ଖବର ପାଇ ଅତିରିକ୍ତ ଜିଲ୍ଲାପାଳ ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ମିଶ୍ର ଘଟଣାସ୍ଥଳରେ ପହଞ୍ଚି ଅଭିଯୋଗ ଶୁଣିବା ସହିତ ଆସନ୍ତା 7 ଦିନ ଭିତରେ ଏହାର ଆଶୁ ସମାଧାନ କରାଯିବା ନିମନ୍ତେ ସ୍ଥାନୀୟ ତହସିଲଦାରଙ୍କୁ ନିର୍ଦ୍ଦେଶ ଦେବା ପରେ ଧାରଣା ପ୍ରତ୍ୟାହୃତ ହୋଇଥିଲା। ହଁ, ମୁଁ ତ ସେ ଶୁଣିକି ଆସିଲି ଏଠିକି ଏବଂ ଦେଖିଲି ବସିଛନ୍ତି ବୋଲି, ଏବଂ ଯାହା ସେ ଲେଖିଛନ୍ତି ତାଙ୍କ ଜମିକୁ ବେଆଇନ ଭାବେ କିଏ ଜଣେ ନେଇଯାଇଛି। ମୁଁ ତହସିଲଦାରଙ୍କୁ ନିର୍ଦ୍ଦେଶ ଦେଇଛି ସେ 7 ଦିନ ଭିତରେ ବାହାର କରିବେ। ଆକ୍ଚୁଆଲି ସେ ଜାଗାଟା ଠିକ୍ରେ ଯାଇଛି କି ଗୋଟେ ବେଆଇନ ଭାବେ କିଏ ନେଇଛି, ଯଦି ବେଆଇନ ଭାବେ କେହି ନେଇଥିବେ ତାକୁ ପୁଣି ସେ ତାଙ୍କ ଜାଗା ତାଙ୍କ ଫେରାଇବା ପାଇଁ ଆମେ ପ୍ରଶାସନ ତରଫରୁ ବିହିତ ପଦକ୍ଷେପ ନେବୁ। ଆଜିର ପ୍ରତିବାଦର କାରଣ ହେଉଛି ଏ ନରସିଂହପୁର ତହସିଲ ଅଫିସରେ ତହସିଲଦାରମାନେ ଲାଞ୍ଚ ନେଇକି SC/ST ଜାଗାଗୁଡ଼ିକୁ ସବର୍ଣ୍ଣମାନଙ୍କୁ ବିକ୍ରି କରୁଛନ୍ତି, ଆଉ ସେମାନେ ମାଲେମାଲ ହୋଇକି ପଟା କରିକି ଆରାମରେ ହେଉଛି ରହୁଛନ୍ତି, ଯେଉଁଟାକି ଆମ ମା ଭଉଣୀମାନେ ହଇରାଣ ହରକତ ହେଉଛନ୍ତି। ତାପରେ ଏଠି ରହିଲେ ହେଉଛି ପ୍ରଶାସନ ହେଉଛି ଭୁଲ କରିବ, ତହସିଲଦାର ଲାଞ୍ଚ ଖାଇକି ପଟା ଦେବ, କଲେକ୍ଟର ହେଉଛି ପଟା ହେଉଛି ଇସ୍ୟୁ କରିବେ, ପଇସା ତାଙ୍କର ଦରକାର, କିନ୍ତୁ ଆମମାନେ କ'ଣ ନାଇଁ ପାଇଲୁ? ତେଣୁ ହେଉଛି ଆମେ ସିଭିଲ୍ କାହିଁ କରିବୁ? ଆପଣମାନେ ଭୁଲ କରିବେ, ଆମେ ସିଭିଲ୍ କାହିଁ କରିବୁ? ତେଣୁ ଯେଉଁ ତହସିଲଦାର ଯେଉଁ କଲେକ୍ଟର ହେଉଛି ପଟା ଇସ୍ୟୁ କରିକି ଦେଇଛନ୍ତି, ସେଇ କଲେକ୍ଟର ସେଇ ତହସିଲଦାର ହେଉଛି ସିଭିଲ୍ କରିକି ଆମ ଜମି ଗୁଡ଼ାକ ଆମକୁ ୱାପସ କରିଦିଆଯାଉ। ଖାସ କରିକି ହଁ, ମୁଁ ସେଇଟା ହେଉଛି ଗୋଟେ କହିବା ଯେ ସାମ୍ବାଦିକ ହେଇକି ଭୂପେନ ଦାସ ମୋର ଗୋଟିଏ ହେଉଛି ଖାତା ନମ୍ବର 115 ଆଉ ପ୍ଲଟ୍ ନମ୍ବର 168 ସେ ହେଉଛି କିଛି ଜମି ହେଉଛି ନେଇଛି, ଯେଉଁଟାକି ରସିଦ ମୋ ପାଖରେ ଅଛି, ସେ ପଟା କରିଛି। ଆମେ ପାଞ୍ଚ ଭଉଣୀରୁ ଜଣେ ଭଉଣୀ ହେଉଛି ଜାଗା ବିକ୍ରି କରିଛି, ଆର ଭଉଣୀ ଜାଣିନାହାନ୍ତି ହେଉଛି ଯେଉଁଟାକି ସେ ହେଉଛି ପଟା ଦେଇ କେଉଁ ବିବେକରେ ଜଣେ ସାମ୍ବାଦିକ ହେଇକି ସମାଜର ମଙ୍ଗଳ କାମନା କରିବା ଇଏରେ ଚଞ୍ଚକତା କରିକି ଜାଗା ଲୋଭରେ କେଉଁ ବିବେକରେ ହେଉଛି ତୁମେମାନେ ହେଉଛି ସାମ୍ବାଦିକ ହେଇକି ହେଉଛି ଜାଗା ତହସିଲଦାରଙ୍କୁ ହେଉଛି ଲାଞ୍ଚ ଦେଇକି ପଟା କଲ? ମୁଁ ସେଇ ଗୋଟେ ମୁଁ ତହସିଲଦାରଙ୍କୁ ବହୁତ ଥର ହେଉଛି କହିଛି, ଆଉ ତହସିଲରେ ବି ଧାରଣା ବସି ବର୍ତ୍ତମାନ ହେଉଛି ଇଏ ଆଠଗଡ଼ ହେଉଛି ରୁ ଫୋନ୍ ଆସିଥିଲା, ଯେଉଁ ସ୍ପେଶିଆଲ ହେଉଛି ଡିପାର୍ଟମେଣ୍ଟରୁ ହେଉଛି ଫୋନ୍ ଆସିଥିଲା, ମୁଁ ଆଉ ଥରେ ବି ହେଉଛି ବସିଥିଲି, ମୁଁ ହେଉଛି କଲେକ୍ଟରଙ୍କୁ କହିଛି, ସବ୍ କଲେକ୍ଟରଙ୍କୁ କହିଛି, ତାପରେ ଓଡ଼ିଶାରେ ଆମର ହେଉଛି ହ୍ୟୁମାନ୍ ରାଇଟ୍ସରେ ବି କହିଛି, କେହି ଶୁଣେ କାହିଁକି ଆମେ ଦଳିତ, ଆମେ ଦଳିତ ବୋଲି ଆମମାନଙ୍କର କଥା କୌଣସି ମୋତେ ବୁଝାଯାଉନି। ଆଉ ବର୍ତ୍ତମାନ ଯଦି ନରସିଂହପୁରରେ ମୁଁ ଏବେ ବି ହେଉଛି କହିକି ରଖୁଛି, ଯଦି ନରସିଂହପୁରରେ SC/ST ମାନଙ୍କର ଜାଗା ୱାପସ କରା ନଯାଏ ତାହେଲେ ମୁଁ ଭୀମ ଆର୍ମି ତରଫରୁ ମୁଁ ବହୁତ ବଡ଼ ଆନ୍ଦୋଳନ ହେଉଛି କରିବି। ଆପଣଙ୍କ ନାଁ? ଚନ୍ଦ୍ରକାନ୍ତି ବୋଧ। କ'ଣ ପାଇଁ ଆଜି ଆପଣ ଧାରଣା ଦେବେ? ମୁଁ ଷ୍ଟେଟ୍ ପ୍ରେସିଡେଣ୍ଟ ଅଛି ଭୀମ ଆର୍ମିର। ଆଜିର ଧାରଣାର କାରଣ ହେଉଛି ଏଠି ନରସିଂହପୁର ତହସିଲ ଅଫିସରେ ଅନେକ ହେଉଛି ଚଞ୍ଚକତା କରିକି ତହସିଲଦାରମାନଙ୍କୁ ଲାଞ୍ଚ ଦେଇକି ପଟା SC/ST ମାନଙ୍କର ଜାଗାଗୁଡ଼ିକୁ ହେଉଛି ସୁରୁଖୁରୁରେ ପଟା କରିଦିଆଯାଉଛି, ସେଥିପାଇଁ ଏହାର ପ୍ରତିବାଦରେ ମୁଁ ହେଉଠି ବସିଛି। ଆଉ ଖାସ୍ କରିକି ଏଠି ଜଣେ ଆମର ସାମ୍ବାଦିକ ଭାଇ ଯିଏକି ଭୂପେନ ଦାସ, ଯିଏ ହେଉଛି ମୋର 115 ନମ୍ବର ହେଉଛି ଖାତା ନମ୍ବର ଆଉ ପ୍ଲଟ୍ ନମ୍ବର 168 ସେ ଯେଉଁ ଜାଗାଗୁଡ଼ିକୁ ନେଇଛନ୍ତି, ମୋ ପାଖରେ ଓରିଜିନାଲ ରସିଦ ଅଛି। ଆମେ 5 ଭଉଣୀ ଜଣେ ଦସ୍ତଖତ କରିଛି, ଆଉ 4 ଭଉଣୀ କରିବାକୁ ୱିଦାଉଟ୍ ଭେରିଫିକେସନ୍ ୱିଦାଉଟ୍ ଅର୍ଡ଼ର ସିଟ୍ରେ ଏଠି ତହସିଲଦାର କିପରି ପଟ୍ଟା କଲେ ମୁଁ ତାର ପ୍ରତିବାଦରେ ଧାରଣା ଦେଇଛି। ଏ ଧାରଣା କେତେ ଦିନ ପର୍ଯ୍ୟନ୍ତ ଆପଣ? ନାଇଁ, ମୋତେ ନ୍ୟାୟ ଦରକାର, ନ୍ୟାୟ ନଦେଲେ ନାଇଁ ମୁଁ ଏଠି ବସିଥିବି ସେମିତି। କଟକ ଜିଲ୍ଲାର ମୁଖ୍ୟ ପ୍ରତିନିଧି ମନମୋହନ ସାହୁଙ୍କ ରିପୋର୍ଟ, ସାଇଦତ ନ୍ୟୁଜ। ଆଶା ଭରସାର ସ୍ୱଚ୍ଛ ରଥ ସାଇ ବାବା ୱେଲଫେୟାର ଫାଉଣ୍ଡେସନ ଟ୍ରଷ୍ଟ। ଆଶା ଭରସାର ସ୍ୱଚ୍ଛ ରଥ ସାଇ ବାବା ୱେଲଫେୟାର ଫାଉଣ୍ଡେସନ ଟ୍ରଷ୍ଟ। ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସେବା ଯୋଗାଇବ ସଦା ନିରନ୍ତର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ।